କ'ଣ ଆପଣମାନେ ଜାଣିଛନ୍ତି କି ଯେତେବେଳେ ରାବଣର ପୁତ୍ର ମେଘନାଦର କଟିଥିବା ମୁଣ୍ଡ କାହିଁକି ଜୋରରେ ହସିବାକୁ ଲାଗିଲା? ଯେତେବେଳେ ପ୍ରଭୁ ଲକ୍ଷ୍ମଣ ମେଘନାଦର ମୁଣ୍ଡ କାଟି ପ୍ରଭୁ ଶ୍ରୀରାମଙ୍କ ଆଗରେ ରଖିଲେ, ସେତେବେଳେ ଶ୍ରୀରାମ କହିଲେ କି ଏହି ମୁଣ୍ଡକୁ ସମ୍ଭାଳିକି ରଖିବାକୁ ଏବଂ ମେଘନାଦର ବାହୁକୁ ତାର ସ୍ତ୍ରୀ ସୁଲୋଚନା ପାଖକୁ ଦେଇଦେବାକୁ। ସୁଲୋଚନା ଏହା ଦେଖି ତାଙ୍କୁ ବିଶ୍ୱାସ ହେଲା ନାହିଁ ଏବଂ ସେ ସେହି ବାହୁକୁ କିଛି ଲେଖିବାକୁ କହିଲେ ଏବଂ ସେ ବାହୁ ଲକ୍ଷ୍ମଣଙ୍କ ପ୍ରଶଂସା କରିଲେ ଲେଖିକି। ସେତେବେଳେ ଯାଇ ସୁଲୋଚନାକୁ ବିଶ୍ୱାସ ହେଲା କି ତାଙ୍କ ସ୍ୱାମୀ ମରିଯାଇଛନ୍ତି। ସୁଲୋଚନା ରାବଣଙ୍କ ପାଖକୁ ଯାଇ ତାଙ୍କ ସ୍ୱାମୀର ମୁଣ୍ଡ ମାଗିଲେ। ତାପରେ ରାବଣ କହିଲେ, ରୁହ, ମୁଁ ମେଘନାଦର ମୁଣ୍ଡ ଆଣୁଛି। କିନ୍ତୁ ସୁଲୋଚନା ରାବଣଙ୍କ କଥା ମାନିଲେ ନାହିଁ ଏବଂ ତତ୍କ୍ଷଣାତ୍ ପ୍ରଭୁ ଶ୍ରୀରାମ ପାଖକୁ ଗଲେ। ଶ୍ରୀରାମ ତାଙ୍କ ଦୁଃଖ ଶୁଣିଲେ ଏବଂ ତାଙ୍କୁ କହିଲେ କି ମୁଁ ତୁମ ସ୍ୱାମୀକୁ ପୁଣି ଥରେ ବଞ୍ଚିତ କରୁଛି। କିନ୍ତୁ ସୁଲୋଚନା ମନା କରିଦେଲେ ଏବଂ କହିଲେ, ମୁଁ କେବଳ ତାଙ୍କ ମୁଣ୍ଡ ଚାହୁଁଛି ତାକି ମୁଁ ସତୀ ହେଇପାରେ। ରାମଙ୍କ କହିବାରେ ସୁଗ୍ରୀବ ମେଘନାଦଙ୍କ ମୁଣ୍ଡ ଆଣିଲେ, କିନ୍ତୁ ତାଙ୍କ ମନରେ ପ୍ରଶ୍ନ ଆସିଥିଲା କି ମେଘନାଦର ସେହି ହାତ ଲକ୍ଷ୍ମଣଙ୍କ ପ୍ରଶଂସା କେମିତି କଲା। ସେ କହିଲେ, ମୁଁ ଏକଥା ସେତେବେଳେ ବିଶ୍ୱାସ କରିବି ଯେତେବେଳେ ସେ ମେଘନାଦ ମୁଣ୍ଡ ହସିବାକୁ ଲାଗିବ। ତେଣୁ ସେ ହସିବାକୁ